ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଥାନା ପକ୍ଷରୁ ଚାରିଛକ ବଜାର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀ, ଚାରିଛକ ପ୍ରେସ୍ କ୍ଲବ, ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ, ପ୍ରାଚୀ ସାହିତ୍ୟ ସଂସଦ, ବିଶ୍ୱ ପ୍ରାର୍ଥନା ଦିବସ ମଞ୍ଚ, ନିରାଶ୍ରୟ ସେବାଶ୍ରମ ସଂଘ ସମେତ ବଜାର କମିଟି, ତୁଳସୀପୁର, ଭୋଦର, ଛଣିଜଙ୍ଗ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଚାରିଛକ ବଜାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇ ମେଡିକାଲ ଛକରେ ଶେଷ ହୋଇଥିଲା। ଏହିପରି ଚାରିଛକ ରାସ୍ତା ସଫେଇ କାର୍ଯ୍ୟ ପର୍ଯ୍ୟାୟକ୍ରମେ କରାଯିବ ବୋଲି ଥାନା ଅଧିକାରୀ ମମତା ବିଶ୍ୱାଳ ସୂଚନା ଦେଇଛନ୍ତି। ଥାନା ଅଧିକାରୀଙ୍କ ଏପରି କାର୍ଯ୍ୟକୁ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ଡକ୍ଟର କେଦାରନାଥ ସାହୁ ଓ ପ୍ରେସ୍ କ୍ଲବ ସଭାପତି ପ୍ରଫୁଲ୍ଲ କର ଓ ସମ୍ପାଦକ ବସନ୍ତ ଦାସ ସମେତ ସମସ୍ତ ସଂଘ ପକ୍ଷରୁ ପ୍ରଶଂସା କରାଯାଇଛି। ଯେମିତି ରଥରେ ଛେରା ପହଁରା କରିବା ପାଇଁ ମହାରାଜ ଆସନ୍ତି, ଆଜି ଆମ ଏରିଆର ଅଧିକାରିଣୀ ମମତା ତାଙ୍କ ମମତାକୁ ବିସ୍ତାର କରି ଆମ ଚାରିଛକକୁ ପରିଚ୍ଛନ୍ନତା କରିବା ଦିଗରେ ଯେଉଁ ଆଗେଇଛନ୍ତି, ଆମେ ତାଙ୍କ ସହିତ ସହମତି, ସହଭାଗିତା ଏବଂ ତାଙ୍କର ଆଦର୍ଶ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହୋଇ ସଂସାରକୁ ଆହୁରି ଆଗେଇ ନେବୁ ଏବଂ ଆମ ବଜାରର ଉନ୍ନତି କରିବୁ ଏବଂ ଚାରିଛକ ଥାନାକୁ ଆମ ରାଜ୍ୟର ଜଣେ ରାଜ୍ୟର ଏକ ନୂତନ ଥାନା ନୁହଁ, ଗୋଟେ ଠିକ୍ ଥାନା ଭାବରେ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଥାନା ଭାବରେ ଆମେ ତାକୁ ଗ୍ରହଣ କରିବୁ ଏବଂ ପରିଦର୍ଶିତ କରିବୁ। ଏହା ହିଁ ଆଜି ଦିନର ସଂକଳ୍ପ। ଏହା ସହିତ ଆମେ ଏହି ସ୍ୱଚ୍ଛତାର ଅଭିଯାନକୁ ଆହୁରି ଆଗେଇ ନେବୁ, ଏହା ହିଁ କାମନା। ଆଜି ଏକ ସାମାଜିକ କାର୍ଯ୍ୟକ୍ରମ ବା ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସକାଳ ସାତ ଘଟିକା ସମୟରେ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ ଅଧ୍ୟାବଧି ଚାଲିଛି। ଆମେ ଚାରିଛକ ବଜାରର ସମସ୍ତ କୋଣ ଅନୁକୋଣକୁ ସଫା କରି ଏଥିରୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ପରିଚାଳିତ କରୁଛୁ ଯେ ପୁରୀ ଜିଲ୍ଲାରେ ଚାରିଛକ ନିଶ୍ଚିତ ଭାବରେ ଏକ ଆଦର୍ଶ ଏରିଆ ହେବ ଏବଂ ଥାନା ଅଧିକାରୀ ଯେଉଁ ମମତା ବିଶ୍ୱାଳ ମହୋଦୟା ଯେଉଁ ପ୍ରକାର କାର୍ଯ୍ୟ ଆଜି କରିଛନ୍ତି, ତାହା ଚାରିଛକ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ଖୁସି ଏବଂ ତାଙ୍କର ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ। ସେ ଏଠି ସମସ୍ତଙ୍କ ସବୁ ବର୍ଗର ସହିତ ଏକ ଭାଇଚାରା ସୃଷ୍ଟି କରି ଏବଂ ଆଜି ଗୋଟେ ଆଦର୍ଶ ଥାନା ଅଧିକାରୀ ହିସାବରେ ଏ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ଚାରିଛକ ଅଞ୍ଚଳ ତରଫରୁ ତାଙ୍କ ପାଖରେ ଚିରକୃତଜ୍ଞ। ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।